ପୁଣି ଖାଉଟିଙ୍କୁ କନ୍ଦାଇଲା ପିଆଜ। ଗତ ଦଶ ଦିନ ଭିତରେ ପିଆଜ ଦର କିଲୋ ପିଛା ଚାଳିଶ ଟପିଗଲାଣି। ଖାଲି ପିଆଜ ନୁହେଁ, କିଛି ବଛା ବଛା ପରିବା ଦର ବି ଆକାଶ ଛୁଆ, ଫଳରେ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଖାଉଟି। ପିଆଜଟା ବର୍ତ୍ତମାନ 120 ଟଙ୍କା ତିନି କିଲୋକୁ, ମାନେ ଭାରାରେ ଧରନ୍ତୁ 40 ଟଙ୍କା ନାକା ବର୍ତ୍ତମାନ ଏଠି ରେଟ୍, କିନ୍ତୁ ଯେତେବେଳେ ପଳେଇ ଯାଉଛି ରିଟେଲ କାଉଣ୍ଟରକୁ ସେ ହେଇଯାଉଛି 50 ଟଙ୍କା କେଜି, ହେଇଯାଉଛି 50 ଟଙ୍କା, ତେଣୁ ଏଇଟା ବହୁତ ବାଧୁଛି। ସାଧାରଣ ଖାଉଟିଙ୍କୁ ଖୁବ୍ ବାଧୁଛି ପିଆଜ ଦର। ଗତ ଦଶ ଦିନ ଭିତରେ ଖୁଚୁରା ବଜାରରେ ପିଆଜ କିଲୋ ପିଛା ବଢ଼ିଲାଣି ପ୍ରାୟ 15 ଟଙ୍କା। ଏବେ ହୋଲସେଲରେ କିଲୋ ପିଛା 32-38 ଟଙ୍କା ଥିବା ବେଳେ ଖୁଚୁରା ବଜାରରେ ପିଆଜ ଦର ରହିଛି 40-45 ଭିତରେ। ବ୍ୟବସାୟୀଙ୍କ କହିବା କଥା, ଓଡ଼ିଶାକୁ ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରର ନାସିକରୁ ପିଆଜ ଆସିଥାଏ, କିନ୍ତୁ ଏ ଦୁଇ ଜାଗାରୁ ଏବେ ପିଆଜ ସପ୍ଲାଏ କମିଛି। ନାସିକରେ ବର୍ଷା ପାଇଁ ଫସଲ ନଷ୍ଟ ହୋଇଛି, ନୂଆ ପିଆଜ ବାହାରିବାକୁ ଆଉ 10-15 ଦିନ ଲାଗିପାରେ। ଏ ବର୍ଷ ଯେତେବେଳେ ଅମଦାନୀ ଟାଇମ୍ରେ ବହୁତ ନଷ୍ଟ ହୋଇଯାଇଛି ବର୍ଷାରେ, ତାପରେ ବର୍ତ୍ତମାନ ଯେଉଁ ସାଉଥର ବାହାରୁଛି ପିଆଜଟା ସେଇଟା ଅବିକା ଠିକ୍ରେ ବାହାରି ପାରୁନି, ସେଠି ବର୍ଷା ନାହିଁ। ଓଡ଼ିଶାରେ ବର୍ତ୍ତମାନ ଆମର ଏଠି ନୂଆଟା ଆସିଲେ ସଫିସିଏଣ୍ଟ, ଓଡ଼ିଶାରେ ଟିକେ କମିବ ରେଟ୍। ଏପଟେ ପିଆଜ ଦର ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଆଜି ବିଭାଗୀୟ ସଚିବ ଏବଂ ଅନ୍ୟ ଅଧିକାରୀଙ୍କୁ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ପିଆଜ ସହ ତାଳ ଦେଇ କିଛି ବଛା ବଛା ପରିବା ଦର ବି ବଢ଼ିଛି। ଭେଣ୍ଡି, ଜହ୍ନି, କଖାରୁ ଓ ଅମୃତଭଣ୍ଡା ପ୍ରଭୃତି ପରିବା କିଲୋ ପିଛା 25-30 ଟଙ୍କା ଭିତରେ ଥିଲେ ବି ବିନ୍ସ କିଲୋ ପିଛା 60 ଟଙ୍କା ଛୁଇଁଛି। ସେହିପରି ପୋଟଳ, ବାଇଗଣ ଓ କଲରା କିଲୋ ପ୍ରତି 40 ଟଙ୍କା ହେଲାଣି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।